ଅଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ ଗଲା ହାତ ଅଠର ନଳାରୁ ଉଠି ଗଲା ହାତ ଦେଖିଦେଲି ତାର ନେତ ଅଠର ନଳା ଅଠର ନଳା ଡେଇଁଲା ପରେ ଆମେ ପାଦ ଦେବା ପୁରୀ ଶ୍ରୀକ୍ଷେତ୍ରରେ। ଯେତେବେଳେ ମଣିଷ ରହୁଛି କ୍ୱାରେଣ୍ଟାଇନ୍ରେ ସେତେବେଳେ ଆମର ପ୍ରିୟ ପ୍ରଭୁ ରହୁଛନ୍ତି ଅନସରଙ୍କ। କଥାଟା ଟିକେ ତାଳମେଳ ଲାଗୁଛି, ଏକା ଏକା ଲାଗୁଛି। ତମାମ କଥା ବୁଝିବା, ଜାଣିବା ଏବଂ ସଚେତନ ହେବା। ଆଉ ଡେରି କରିବାନି, ଏବେ ଯିବା ପୁରୀ ବୁଲିବା, ସେଠି ଆମେ ଘିରି ଘିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ପତିତ ପାବନଙ୍କୁ ଦେଖି ଭକ୍ତିରେ ପ୍ରଣାମଟିଏ କଲି। ଏବେ ସିନା କରୋନା ଯୋଗୁଁ ଯାଇ ହେବନି ପ୍ରଭୁଙ୍କ ପାଖକୁ, କିନ୍ତୁ ଆମେ ଯିବା ବାଳଗ୍ରାହୀମାନଙ୍କ ପାଖକୁ। ଦେଖିବା, ବୁଝିବା ପ୍ରଭୁ ଯେତେବେଳେ ଅଣସର ଘରେ ଅଛନ୍ତି କେମିତି ଅଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, କ'ଣ ଅଛି ପ୍ରଭୁଙ୍କର ବିଧି ଏବଂ କ'ଣ ଅଛି ବ୍ୟବସ୍ଥା, କେମିତି ପାଉଛନ୍ତି ପୂଜା, କେମିତି ଖାଉଛନ୍ତି ଭୋଗ, କେମିତି ହେଉଛନ୍ତି ଚିକିତ୍ସା, ସବୁ କଥା ବୁଝିବା ବାଳଗ୍ରାହୀଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଶଙ୍କର। ମୋ ହାତରେ ସାନିଟାଇଜର, ମୋ ସାମ୍ନାରେ ଅଛନ୍ତି ହଳଧର। ସେ ସାଧାରଣ ହଳଧର ନୁହଁ, ଯିଏ ହଳଧରନ୍ତି ସିଏ ନୁହଁ। ଯିଏ ହଳଧର, ଯେଉଁ ହଳ ଲଙ୍ଗଳ କାନ୍ଧରେ ପକେଇକି ମହାପ୍ରଭୁ ବଳଭଦ୍ର ଆଜି ଆମ ସମସ୍ତଙ୍କର ଅତି ଆଦରର ଠାକୁର, ତାଙ୍କରି ବାଡ଼ଗ୍ରାହୀ, ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଏବଂ ରଥଯାତ୍ରା ବିଷୟରେ, କରୋନା ବିଷୟରେ ଏବଂ ପୁରୀ ବିଷୟରେ ଏବଂ ଆମର ଘୋଷଯାତ୍ରା ବିଷୟରେ ତମାମ କଥା ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନ୍ଧିବର୍ଷର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର। ବର୍ତ୍ତମାନ ଚାଲିଛି ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ଅଛନ୍ତି ବର୍ତ୍ତମାନ ଅଣସର ଘରେ। ଆପଣ ହେଉଛନ୍ତି ଜଣେ ପ୍ରାକ୍ତନ, ପୁରାତନ ଏବଂ ଦୀର୍ଘ ଦିନ ଧରି ବାଡ଼ଗ୍ରାହୀ ଭାବରେ ବଳଭଦ୍ର ମହାପ୍ରଭୁଙ୍କ ପାଖରେ ଅଛନ୍ତି। ତାଙ୍କର ନୀତି କାନ୍ତି ସବୁ ପ୍ରକାର ଘଟଣା ସହିତ ଆପଣ ଜଡ଼ିତ ଅଛନ୍ତି ଏବଂ ଚାରି ଚାରିଟା ନବକଳେବର ଆପଣଙ୍କ ଉପସ୍ଥିତିରେ, ଆପଣଙ୍କ ଦାୟିତ୍ୱରେ, ଆପଣଙ୍କ ସହ ହେଇଛି ବଳଭଦ୍ର ମହାପ୍ରଭୁଙ୍କର। ଆପଣ ହେଉଛନ୍ତି ବାଡ଼ଗ୍ରାହୀ, ଏହି ସମୟରେ ଆପଣଙ୍କର ଦାୟିତ୍ୱ କ'ଣ ଥାଏ? ଏଇ ଯେ ଅଣସର ଏଇ ରଥ ପୂର୍ବରୁ, ଆମର ଶ୍ରାବଣ ପୂର୍ଣ୍ଣିମା ଆସିବା ପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଦିନ ଆମର ଦୈତାପତି ପ୍ରବେଶ ହୁଏ। ତା ସହିତ ବି ଆମର ବି ସେଇ ଦୈତାପତିଙ୍କ ଭାଇ ସାଙ୍ଗରେ ତ ଆମର ଭାଇ, ତେଣୁ ଆମର ସମସ୍ତଙ୍କର ପ୍ରବେଶ ହୁଏ। ତ୍ରୟୋଦଶୀ ଦିନ ରାତିରେ ଆମର ଚାର ବନ୍ଧା ହୁଏ, ଚାର ଚାର ମାନେ ଠାକୁର ଓଲେଇବା ପିଙ୍ଗା, ଠାକୁର ଓଲେଇବା ପିଙ୍ଗା ଚାର ବନ୍ଧା ହେଇ ତାପରେ ସେନାପଟା ଲାଗି ହୁଏ। ସେନାପଟା ଲାଗି ପରେ ସେଇଦିନ ମହାପ୍ରଭୁଙ୍କ ଚତୁର୍ଥୀ ନୀତି ହୁଏ। କାରଣ ଏଇ ଯେଉଁ ସାନ ବେଦିକି ଯିବେ, ତା'ର ମାନେ ହିଷ୍ଟ୍ରି ନେଇକି ଯାଉଛନ୍ତି, ତେଣୁ ସେଇ ହିଷ୍ଟ୍ରି ଭିତରେ ଆସିଲା ବେଳକୁ ଆମର ଯେଉଁ ଭିତର ଚନ୍ଦନ ଏକୋଇଶ ଦିନ ରହିଲା, ତା ଭିତରେ ଜଳକ୍ରୀଡ଼ା ହୁଏ। ଜଳକ୍ରୀଡ଼ା ପରେ ରୁକ୍ମିଣୀ ହରଣ ଏକାଦଶୀ ଗୋଟେ ଅଛି, ରୁକ୍ମିଣୀ ହରଣ, ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କର ବିବାହର ହୁଏ। ଆଚ୍ଛା, ସେଇ ବିବାହର ଚତୁର୍ଥୀ ଦିନ ମାନେ ଯେମିତି ଆମର ସମସ୍ତଙ୍କର ଚତୁର୍ଥୀ ହେଉଛି ସାଧାରଣରେ ମାନବମାନଙ୍କର, ସେମିତି ମହାପ୍ରଭୁଙ୍କର ବି ଚତୁର୍ଥୀ ନୀତି ହେଇ ଚତୁର୍ଥୀ ହୋମ ହେଇ ରାତିରେ ବର୍ତ୍ତମାନ ଚତୁର୍ଥୀ ଘରର ପାଳନ କରା ନଯାଇ ଠାକୁର ଦୈତାପତି ଆମେ ଭାଇଙ୍କ ସାଙ୍ଗରେ ସେ ମଞ୍ଚା ସ୍ନାନ କରିବାକୁ ସ୍ନାନବେଦିକି ଯାଆନ୍ତି। ଆଚ୍ଛା, ଏଇଟା ହେଉଛି ପ୍ରଧାନ କାର୍ଯ୍ୟ। ଆଚ୍ଛା, ମଞ୍ଚା ସ୍ନାନ କରିବାକୁ ଯେତେବେଳେ ଯାଆନ୍ତି, ସମସ୍ତ ହ୍ରଦ ଦେବତାମାନେ ସମସ୍ତେ ଆପ୍ରାଣ ହେଇକରି ଅନେଇଥାନ୍ତି, ଯଦି ମହାପ୍ରଭୁ ଆସିଲେ ଆମେ ଏଠି ବର୍ତ୍ତମାନ ସମସ୍ତଙ୍କୁ ଦେଖିବୁ, ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁ ମହାପ୍ରଭୁ ସ୍ନାନବେଦିରେ ଯାଇ ସେହି ରାତିରେ ପ୍ରାୟ ସାଢ଼େ ବାରଟା ଗୋଟେ ଭିତରେ
ବର୍ତ୍ତମାନ ବାହାରି ପଡ଼ନ୍ତି। ସକାଳୁ ସେଠି ପହଞ୍ଚି ମଙ୍ଗଳା ଆଳତି ଠାକୁର ରୁନ୍ଧା ହୁଅନ୍ତି, ଠିକ୍ ଭାବରେ ବସନ୍ତି। ବସିବା ପରେ ଠାକୁର ସେଠି ମଙ୍କର ମଙ୍ଗଳା ଆଳତି ହୁଏ, ମଙ୍ଗଳା ଆଳତି ପରେ ଅବକାଶ ହୁଏ, ଅବକାଶ ପରେ ଜଳ ଲାଗି ହୁଏ। ଜଳ ଲାଗିଲେ 108 ବରା ଜ୍ୱର ଲାଗି ହୁଅନ୍ତି। ଲାଗି ସରିବା ପରେ ବର୍ତ୍ତମାନ ଠାକୁରଙ୍କର ଦେହ ସାଧାରଣରେ ଅସୁସ୍ଥ ହେବା କଥା, କାହିଁକିନା 21 ଦିନ ଚନ୍ଦନରେ ଚନ୍ଦନ ଯାତ୍ରା କରିଛନ୍ତି, 21 ଦିନ ଭିତରେ ଚନ୍ଦନରେ ଚନ୍ଦନ ଫନ୍ଦନ ସବୁ ଲାଗିଯାଇଛନ୍ତି। ଏଠି ନରେନ୍ଦ୍ର ପୋଖରୀରେ ଯାଇକି ଚନ୍ଦନ ଚାପ ଖେଳିଛନ୍ତି, ଏହିସବୁ ଥଣ୍ଡା ଆକ୍ରମଣ କରି ପୁଣି 108 ଗରା ଜଳ ଲାଗି ହେବା ପରେ ଠାକୁରଙ୍କ ଦେହ ଅସୁସ୍ଥ ହେଇଯାଏ। ଠାକୁର ଯେତେବେଳେ ଅସୁସ୍ଥ ପଣନ୍ତି ସେତେବେଳେ ଆଉ ଠାକୁର ଆଉ ସାଣ ବେଦରେ ଆଉ ରୁହନ୍ତିନି। ଠାକୁର କୁହନ୍ତି ଯେ ଜଲ୍ଦି ଆମକୁ ପ୍ରତ୍ୟାବର୍ତ୍ତନ କର, କାହିଁକିନା ମୁଁ ସକାଳୁ ଆସିଲି ଏଠି ଗାଧୁଆ ଗାଧୁଆ ମୋର ସବୁ ସରିଲା, ତାପରେ ଗୋଟେ ଭୋଗ ହୁଏ, ହାତୀ ବେଶ ହୁଏ, ସରିଲା ପରେ ଠାକୁର ଆମର ସୂର୍ଯ୍ୟାସ୍ତ ପୂର୍ବରୁ ଘରକୁ ପଳାନ୍ତି, ଫେରିଯାଆନ୍ତି। ଘରେ ଯାଇକି ଯେମିତି ଆମର ଅସୁସ୍ଥ ଲୋକ ଯେମିତି ରହିବା କଥା ଚିକିତ୍ସା ପାଇଁ, ସେମିତି ଠାକୁରଙ୍କୁ ଯେତେବେଳେ ମୋର ଦେହ ଖରାପ ହେଇଛି ଅମୁକ ହେଇଛି, ମାନେ ଠାକୁରଙ୍କୁ ବ୍ୟବସ୍ଥା କରାଯାଏ, ଚିକିତ୍ସା ରଖାଯାଏ। ବିଦ୍ୟାପତି ବିଶ୍ୱାବସୁର ବଂଶଧର ଦଇତାପତି ଏବଂ ବିଦ୍ୟାପତି ମିଶିକି ଯେଉଁ ସେବା ତା ଭିତରେ କରୁଛନ୍ତି, ସିଏ ବାହାରକୁ ଦେଖାଯିବ ନାହିଁ। 15 ଦିନ ସେ ତାଟି ବାଡ଼ ଦିଆଯିବ, ପୁରା ଘୋଡ଼େଇକି ରହିବ, ଅନ୍ୟମାନେ କେହି ଯିବେନି କି ତା ଭିତରେ କାହାର ପ୍ରବେଶ ନାହିଁ, କେବଳ ଦଇତା ଆଉ ବିଦ୍ୟାପତିଙ୍କର ତା ଭିତରେ ପ୍ରବେଶ। ସେଇଠି ବର୍ତ୍ତମାନ ସେ କ'ଣ ଖାଇବେ ନା ଫଳମୂଳ ଖାଇବେ, ଏଇ ଯେଉଁ ପଣାଭୋଗ ଆରମ୍ଭ ହୋଇଥାଏ 42 ଦିନ, ତାପରେ ସାମାନ୍ୟ ଔଷଧ ରୂପରେ କିଛି ତାଙ୍କୁ ଦିଆଯିବ। 10ମ ଦିନ ଟିକେ ଭଲ ହେଲେ ସିଏ ବର୍ତ୍ତମାନ ଭିଡ଼ି ମୋଡ଼ିକି ଚକା ଉପରେ ବସିବେ, ଏହା ତ ସେ ସୁସ୍ଥ ହେଇକି ବସିଲେ ଖୋଲିଗଲା ଧରିବାକୁ ପଡ଼ିବ। 11ମ ଦିନ ଫୋନ୍ କହିଲେ ମୋତେ ଚନ୍ଦନ ଲାଗି କର, ବେଶ କର, ଚନ୍ଦନ ଲାଗି ବେଶ ଏକଦମ ପୁରା ପୁରା ଆଧ୍ୟାତ୍ମିକ ଭାବରେ ଯେଉଁ ଦର୍ଶନ କି କେହି କେବେ ଜୀବନରେ କରିନି ସେହି ପ୍ରକାର ଦର୍ଶନ ଦେଇ ମହାପ୍ରଭୁ ବିଦ୍ୟାପତି ଆଉ ବିଶ୍ୱବସୁ ଏ ଦଇତାପତିମାନଙ୍କୁ ପୁରା ଦର୍ଶନ ଦିଅନ୍ତି 11ମ ଦିନ। 12ମ ଦିନ ରାଜାଙ୍କ ଅପେକ୍ଷା କରି ବସିଥାନ୍ତି, ରାଜା କହିଲେ 15 ଦିନ ତ ଠାକୁର ପଳିଲେ ଭିତରକୁ, ତେଣୁ ମୋର ତ ସବୁ କାର୍ଯ୍ୟ ଅସୁବିଧା ହୋଇଗଲା, ବର୍ତ୍ତମାନ ଚନ୍ଦନ ଯାତ୍ରା ସରିଗଲା, ଏଇନେ ଭିତର ଚନ୍ଦନ ଚାଲିଛି, ଠାକୁର କେଉଁ ପ୍ରକାର ଅବସ୍ଥାରେ ଭିତରେ ରହିଲେ କ'ଣ ହେଲା କ'ଣ ନାହିଁ ତେଣୁ ଉତ୍କଣ୍ଠା। ତେଣୁ ଦଇତାମାନେ କ'ଣ କରନ୍ତି ନା ଠାକୁରଙ୍କର ଯେଉଁ ସବୁ ତାଙ୍କର ସେଇ ଯେଉଁ ଖାଆନ୍ତି ତାକୁ ଥାଳିରେ ରୂପା ଥାଳିରେ ସଜାଡ଼ିକିରି ଆମର ରାଜାଙ୍କ ଘରକୁ ତାକୁ ନେଇକି ଯାଆନ୍ତି, ରାଜାଙ୍କୁ ଦିଅନ୍ତି, ମହାରାଜ ଦେଖ ବର୍ତ୍ତମାନ ଜଗନ୍ନାଥଙ୍କ ଦେହ ସୁସ୍ଥ ହୋଇଗଲା, ବର୍ତ୍ତମାନ ଏଇ ପ୍ରକାର ଫଳମୂଳ ଖାଇକି ତାଙ୍କର ଦେହ ସୁସ୍ଥ ଅଛି, ଆଉ ତାଙ୍କଠୁ ଆମେ ପ୍ରସାଦ ଆଣିଛୁ ଆପଣ ପାଆନ୍ତୁ। ରାଜା ସହିତ କହିଲେ ଆହା ସେ ଠାକୁର କେମିତି ଅଛନ୍ତି ନା ଏଇ ପ୍ରକାର ଅଛନ୍ତି ନା, ତେବେ ରଥଯାତ୍ରା କରିବା ଆଉ କ'ଣ। ଆପଣଙ୍କ ସମୟରେ ମାନେ ବ୍ରହ୍ମ ପରିବର୍ତ୍ତନ ହେଇଛି 4 ଥର, ନବକଳବର ବି ହେଇଛି 4 ଥର। ଆପଣ ଯେତେବେଳେ ପ୍ରଥମ ନବକଳବର ହେଇଥିଲା ସେତେବେଳେ ଆପଣ କେତେ ବୟସ ହେଇଥିଲା? ସେତେବେଳେ ମୋତେ 18 ବର୍ଷ ହେଇଥିଲା ମାତ୍ର, ମାନେ 64 ମସିହାରେ ବାବା ମରିଲା ବେଳକୁ ମୋତେ 14 ବର୍ଷ ହେଇଥିଲା ବୟସ। ଆଚ୍ଛା, ତାପରେ ନବକଳବର 69 ମସିହାରେ 1969ରେ ପଡ଼ିଲା। ଏଇ ଯେଉଁ କୋଭିଡ଼ ଭଳିଆ ଯେଉଁ ଜିନିଷଟି ଆସିଲା ଗତ ବର୍ଷ ଠାରୁ ଆସିଛି, ଗତ ବର୍ଷ ରଥଯାତ୍ରାରେ ଯେମିତି ବ୍ୟାଘାତ ସୃଷ୍ଟି ହୋଇଥିଲା, କଟକଣା ଭିତରେ ଆମର ଆରକ୍ଷୀ ଭାଇମାନେ ପୋଲିସ ଭାଇମାନଙ୍କ ଦ୍ୱାରା ରଥଯାତ୍ରା ପାଳନ ହୋଇଥିଲା ବା ରଥ ଟଣା ହୋଇଥିଲା, ଏ ବର୍ଷ ବି ଏକ ପ୍ରକାର ସେଇଭଳି ଘଟଣା ଘଟିବାକୁ ଆଗକୁ ଯାଉଛି। ଏ ବିଷୟରେ ଆପଣଙ୍କର କ'ଣ ଅନୁଭୂତି, ଆପଣ କ'ଣ ଭାବୁଛନ୍ତି ବା ଏମିତିଆ ଜିନିଷ କେବେ ଆସିବ ବୋଲି ଭାବିଥିଲେ କି? ଏ ବିଷୟ ତ ଆମ ପିଲାଦିନୁ ଜାଣିନୁ କି, ଆଗରୁ କିଛି ଶୁଣା ନାହିଁ, କିନ୍ତୁ କୋଭିଡ଼ ଗୋଟେ କ'ଣ, ଏଇ ଗୋଟେ ବର୍ତ୍ତମାନ ସାରା ବିଶ୍ୱକୁ ଗୋଟେ ଚମକେଇ ଦେଲା, କିନ୍ତୁ ଏଇ ସାରା ବିଶ୍ୱର ଲଗାମ ହେଲେ ମହାପ୍ରଭୁ, ଏଇ ସାରା ବିଶ୍ୱକୁ ଚଲାଉଛନ୍ତି ମହାପ୍ରଭୁ, ଯାହା ଚାହୁଁଛନ୍ତି ସେଇଟା ହିଁ ଚାଲିବ, ସେ ଯାହା କହିବେ ସେଇଟା ହିଁ ଚାଲିବ, ତାକୁ ଏଇ ମାନିବାକୁ ପଡ଼ିବ। ବର୍ତ୍ତମାନ ହଳଧର ଭାଇନାଙ୍କ କଥା ଆମେ ଟିକେ ବ୍ୟକ୍ତିଗତ ଜୀବନକୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ବାଡ଼ଘାଇ ଅଛନ୍ତି ଆମର ଜଗୁନି ଭାଇ, ତାଙ୍କ ପାଖରେ ଏଡ଼େ ମୋଟା ସୁନା ଚେନ୍ ଆପଣ କାହିଁ ରଖିଦେଇଛନ୍ତି ଭିତରେ, ପିନ୍ଧୁନାହାନ୍ତି ଗୋଟେ ଦିନ? ଆମ ପାଖରେ ଥିଲେ ସିନା ପିନ୍ଧୁ, ତାଙ୍କ ପାଖରେ ଅଛି ସେ ପିନ୍ଧୁଛନ୍ତି। କେମିତି ଆପଣ ବଡ଼ ଭାଇଙ୍କ ପାଖରେ ଅଛନ୍ତି, ଆପଣ ବେଶୀ ରହିବା କଥା ନା, ସେମିତି ଆମର ମନବୃତ୍ତି ନାହିଁ ସେଠି, ଏଇଟାକୁ ପିନ୍ଧିବୁ ସେଇଟାକୁ ପିନ୍ଧିବୁ। ଆଚ୍ଛା, ଆପଣଙ୍କ ଭିତରେ କେମିତି କୋଅର୍ଡ଼ିନେସନ୍ ଥାଏ? ଭଲ ମିଟିଂ ଆଲୋଚନା ବସିବା ଉଠିବା ସବୁ ଯାହା ଆମର, ଆମେ ପୁରା ଗୋଟେ ଭାଇ, ଭଲ ଥିଲେ କି ମନ୍ଦ ଥିଲେ ସେ ଯାହା ବି ହେଲେ ସେ ସବୁ ସମାପନ ସମାପ୍ତ, ଜାଗା ଉପରେ ପହଞ୍ଚିଲେ ସବୁ ସମାପନ।
ହଳଧର ଭାଇନା ଆଉ ଗୋଟେ କଥା ମୁଁ ପଚାରିବି, ଆପଣ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ରାଜା ଭଳିଆ ଚେହେରା, ବଡ଼ ବଡ଼ ଆଖି, ଡେଙ୍ଗା ନାକ, ସୁନ୍ଦରିଆ ହସ, ଏଡ଼େ ଏଡ଼େ କାନ, ଏପର୍ଯ୍ୟନ୍ତ ଆପଣ ହିରୋ ଭଳିଆ ଦେଖାହେଉଛନ୍ତି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା କ'ଣ? ଠାକୁରଙ୍କର ଏତେ ଷ୍ଟୋରୀ କହିଲେ, ଆପଣଙ୍କର ଆରେଞ୍ଜ ମ୍ୟାରେଜ୍? ଆରେଞ୍ଜ ମ୍ୟାରେଜ୍ କେଉଁଠି ବାହାଘର ହେଇଛି? ବାହାଘର ହେଇଛି ହରିଶଲ, ମାନେ ଦେଲାଙ୍ଗ ପାଖରେ। ଆଚ୍ଛା, ଶ୍ୱଶୁରରୁ ଯେତେବେଳେ ଯାଉଥିବ ଆପଣଙ୍କର ଭାରି ପତିଆରା ଥିବ, କାରଣ ବଳଭଦ୍ରଙ୍କର ଯେତେବେଳେ ସେବାୟତ, ଏତେ ମାନେ ଆପଣଙ୍କୁ ଦେଖିବାକୁ ଲୋକ ଧାଡ଼ି ପଳେଇ ଆସୁଥିବେ ମାଟି। ସେଠି ଭଲ ସମସ୍ତେ ପାଆନ୍ତି ଆଉ, ସମସ୍ତେ ଭଲ ପାଆନ୍ତି। ଶ୍ୱଶୁରରେ ଆଉ ସବୁ କିଏ କିଏ? ଶ୍ୱଶୁର ଆମର ଶଳା ଅଛନ୍ତି, ଶାଳୀ ବି ଥିବେ, ଶାଳୀ ବି ଅଛନ୍ତି, ଆଉ ଶ୍ୱଶୁର ଅଛନ୍ତି, ଶାଶୁ ଅଛନ୍ତି, ସମସ୍ତେ ଅଛନ୍ତି। ଶାଶୁ ଶ୍ୱଶୁର ଏପର୍ଯ୍ୟନ୍ତ ଅଛନ୍ତି? ଅଛନ୍ତି। ହେ ବାବା, ଆପଣଙ୍କ ଠାରୁ ଭାଗ୍ୟବାନ ଆଉ କେହି ନାହାନ୍ତି। ଆଚ୍ଛା, ଆପଣଙ୍କର ପିଲାପିଲି କ'ଣ? ଆମର ତିନିଟା ପୁଅ, ଏସବୁ ରେଡ଼ି ହେଇଗଲେଣି? ହଁ, ଆମେ ବଡ଼ ପୁଅ ସବୁ ଯାଇଥିଲେ କରୁଛନ୍ତି ନା। ଆଚ୍ଛା, ବଡ଼ ପୁଅ ଯାଇଥିଲେ ବର୍ତ୍ତମାନ ସବୁ ଚାଲିଛି, ଆଉ ସିଏ ଯଦି ରେଡ଼ି ନ ହେବ ସେବା କେମିତି ରକ୍ଷା ହେବ? ଠିକ୍ ଠିକ୍ ଠିକ୍। ହଁ, ଆଉ ଝିଅ? ଝିଅ ନାହିଁ। ଆପଣଙ୍କର କେବେ ଇଚ୍ଛା ହେଇନି ପୁଅମାନେ ଯେଉଁ ଆପଣ ଏଇ ମହତ କାମଟି କରୁଛନ୍ତି, ଠାକୁରଙ୍କ ସେବା କରୁଛନ୍ତି, ତାଙ୍କୁ ଏଇ ଭିତରେ ଆପଣ ରଖିଲେ, ଏଇଟା ବହୁତ ବଡ଼ କଥାଟେ। ସେମାନେ କେବେ ଚାହିଁନାହାନ୍ତି ଆମେ ପାଠ ପଢ଼ି ଗୋଟେ ଚାକିରି କରିବୁ, କଲେକ୍ଟର ହେବୁ? କରିଥିଲେ ପରା, ଛାଡ଼ିଦେଲେ, ବଡ଼ ପୁଅ ଚାକିରି କରିଥିଲେ। ହଁ, ସିଏ ଚାକିରି ଛାଡ଼ିଦେଇକି ସିଏ କହିଲା ବର୍ତ୍ତମାନ ମୁଁ କହିବା ଏଠି ଜଗନ୍ନାଥଙ୍କ ସେବା ହାନି ଲାଭ କିଏ କରିବ, ସେ ବ୍ୟବସ୍ଥା ଟିକେ ବୁଝ ନା, ଆମେ ଆଉ କ'ଣ କହିବୁ, ଚାକିରି ଫାକିରି ସବୁ ଛାଡ଼ିଦେଲେ। ହଁ, ସେ ତ ଏମ୍ ବି ପାସ୍ କରିଛି ନା, ଲକ୍ଷେ କେତେ ଟଙ୍କା ପାଉଥିଲା, ଚାକିରି ଛାଡ଼ିଦେଇ ପଳେଇଆସି ବର୍ତ୍ତମାନ ଜଗନ୍ନାଥଙ୍କ କାମରେ ରହିଲା। ଯିଏ ସାରା ଦୁନିଆକୁ ଚାକିରି ଦେଉଛି, ତାଙ୍କ ସେବା କରିବା ପାଇଁ ସୁଯୋଗ ଯେଉଁଠି ଅଛି, ଇଏ ଆଉ କେଉଁଠି ରହିପାରିବେ? ନିହାତି ଠାକୁର ଚାକିରି କରିଥିଲେ ସେବା ଆଉ ସମ୍ଭବ ହେଇନା, ସେ ଗୋଟେ ଦାୟିତ୍ୱ ରହିଥାନ୍ତା। ଆଉ ଘରଣୀଙ୍କର ସହଯୋଗ କେମିତି ଥାଏ? ଘରଣୀଙ୍କ ସହଯୋଗ ବହୁତ ବଢ଼ିଆ। ହଁ, ଆଉ ତାଙ୍କର ତ ଦାୟିତ୍ୱ ବେଶୀ ନା, ଲକ୍ଷ୍ମୀଙ୍କର ଜଗନ୍ନାଥଙ୍କର ଝଗଡ଼ା ହେଉଛି, ଆପଣଙ୍କର ଭାଉଜଙ୍କ ସାଙ୍ଗରେ ଝଗଡ଼ା ହୁଏ ନା? ଝଗଡ଼ା ହୁଏ, କିଏ ପାରେ? ସିଏ ପାରିଯାଆନ୍ତି। ତଥାପି ଆପଣ ଯେଉଁ ଏତେ ବଡ଼ ଦାୟିତ୍ୱରେ ରହୁଛନ୍ତି, ଆପଣଙ୍କର ସେବା କରିବା, ବୁଝିବା, ସମସ୍ତଙ୍କର ସମସ୍ତଙ୍କ ସେବା କରିବା, ଠିକ୍ ଭାବରେ ଜଗନ୍ନାଥଙ୍କ ମନ୍ଦିରକୁ ଯିବା ସମୟରେ ଯାହା ଯାହା ଆବଶ୍ୟକତାକୁ ଯୋଗାଇବା, ହବିଷ ରାନ୍ଧିକିରି ଦେବା, ଏବଂ ସମସ୍ତଙ୍କର ଖାଇବା ପିଇବା ଭଲ ମନ୍ଦ ଏ ଘର ଚଲାଇବା ଭିତରେ ଏକଦମ ନମ୍ବର ୱାନ୍। ନବଯୌବନ ଦର୍ଶନ ସାଧାରଣତଃ କେତେ ଦିନ ପଡ଼ିବା କଥା, ଏ ବର୍ଷ କେତେ ଦିନ ପଡ଼ିଛି, ତା ଦେହରେ କିଛି ଗଡ଼ବଡ଼? ନବଯୌବନ ଗୋଟେ ପଡ଼ିବା କଥା, କିନ୍ତୁ ଏଇଟା ତିନି ଦିନ ପଡ଼ିଛି, ବିରଳ କଥାଟି। ଆଉ ଠାକୁରଙ୍କ ପାଇଁ ପଦେ ଭଜନ ଗୋଟେ ଗାଆନ୍ତୁ, ଦୁର୍ଭ୍ୟାମ ଶୋଭିତଳାଙ୍ଗଳ ସମସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବୈକୁଣ୍ଡଳମ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାବର ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜୋଳମ ସଂଗ୍ରାମ ଚପଳମ ଶଶାଙ୍କ ଦବଳମ ଶ୍ରୀକାମ ପାଳମ ଭଜେ। ଯାହା ହଉ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ, ଜଗନ୍ନାଥଙ୍କର ସଂସ୍କୃତି କଥା ହଉ, ପୂଜା କଥା ହଉ, ଏବଂ ବାଡ଼ଗ୍ରାହୀ ଭାବରେ ଆପଣ ଯେମିତି ଦାୟିତ୍ୱ ଲିଭାଇଛନ୍ତି, ଆଉ ଯେତେ ବଡ଼ ମହାନ କାମ କରୁଛନ୍ତି ଆମ ମହାପ୍ରଭୁଙ୍କ ପାଖରେ, ତେଣୁ ଏସବୁ କଥା ଶୁଣିବାକୁ ଭଲ ଲାଗିଲା, ଦର୍ଶକ ବନ୍ଧୁକୁ ଭଲ ଲାଗିଥିବ। ଆପଣ ଏତେ ସମୟ ଦେଇକରି ଏତେ ସବୁ ତଥ୍ୟ ଆମକୁ ଦେଇଥିବାରୁ ଆପଣଙ୍କ ପାଖରେ ଆମେ ଋଣୀ। ଆପଣ ଆଉଥରେ ଗୋଟେ ଦସ୍ତଖତ ବା ସ୍ୱାକ୍ଷର ଟିକେ କରିଦିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ରଥଖଳା, ବଢ଼େଇମାନେ ଦିନ ରାତିକି ଏକାଠି କରି ପ୍ରଭୁଙ୍କର ଏ ତିନି ରଥକୁ ସଜାଡ଼ୁଛନ୍ତି। କରୋନା ଆସି ନିୟମ ବଦଳେଇ ଦେଇଛି, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଘୋଷଯାତ୍ରା ଠିକ୍ ହେବ। ଆମେ ଆଉ ଟିକେ ଯିବା ପାଖକୁ, ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କର କେମିତି ହେଉଛି ରଥଯାତ୍ରା। ଆଜ୍ଞା, ମୋତେ ସିନା ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, କିନ୍ତୁ ଏମିତି ଜଣେ ଲୋକଙ୍କୁ ମୁଁ ଦେଖେଇବି ଯିଏ ସବୁବେଳେ ଅଛନ୍ତି ନନ୍ଦିଘୋଷ ରଥରେ। ବିଜୟ ଭାଇ ନମସ୍କାର। ନମସ୍କାର, କେମିତି ଅଛ? ଭଲ ଅଛି। କେତେ ଦିନ ହେଲାଣି କାମରେ ଲାଗିଛ? ମୋତେ ଯେତେବେଳେ 10 ବର୍ଷ ହେଇଥିଲା, 10-11 ବର୍ଷ ମୁଁ ସେତିକିବେଳେ କାମଠୁ କାମ କରୁଛି ରଥରେ। ଏ ବର୍ଷ ଘୋଷଯାତ୍ରା କେମିତି କ'ଣ ହେବ? ଘୋଷଯାତ୍ରା ଯେମିତି ପ୍ରଭୁଙ୍କର ସବୁ ବର୍ଷ ହେଉଛି, ଚଳିତ ବର୍ଷ ହେଉଛି, ସେମିତି ପ୍ରଭୁଙ୍କର ଘୋଷଯାତ୍ରା ହେବ। ଏଠି ଆପଣ ଏଇ ଯେଉଁ ନନ୍ଦିଘୋଷ ରଥ ତିଆରି ହେଉଛି, ଠାକୁରଙ୍କର ଯେଉଁ ବରାଦ ରହିଛି, ସେଥିରେ ଆପଣ ଏକ ପ୍ରକାରର ମୁଖ୍ୟ ମୁଖ୍ୟ କହିଲେ ମାନେ ବିଶୁ ମାରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କ ପାଖରେ କେତେ ବଢ଼େଇ ଅଛନ୍ତି?
ଆମ ପାଖରେ ଦେଖନ୍ତୁ ଆମ ପାଖରେ ମହାରଣା କାରିଗର ଆମର ଆମେ 37 ଜଣ ଲାଗିଛୁ। ସେଇ ଅନୁସାରେ ଆମକୁ ସାହାଯ୍ୟ କରିବା ପାଇଁ ଭୋଇମାନେ ଅଛନ୍ତି, ଯେଉଁମାନେ କାଠପତ୍ର ଟେକାଟେକି କରନ୍ତି ଆମକୁ ସାହାଯ୍ୟ କରନ୍ତି, ସେମାନଙ୍କ ସଂଖ୍ୟା ବି ସେତିକି ରହୁଛି। ଏମିତିକରି ଗୋଟେ ରଥରେ 37-54 ହେଲେ 3 ରଥ। ତାପରେ ଆମର କମାର ସେବକ ଲାଗିଛନ୍ତି ଲୁହା କାମ କରିବା ପାଇଁ, ଦର୍ଜି ସେବକ ଲାଗିଛନ୍ତି କନା ସିଲେଇ କରିବା ପାଇଁ, ଚିତ୍ରକାର ସେବକ ଲାଗିଛନ୍ତି ଚିତ୍ର କରିବା ପାଇଁ, ରୂପକାର ସେବକ ଲାଗିଛନ୍ତି କାଠରେ ରୂପ ଦେବା ପାଇଁ। ଆପଣ ଦେଖୁଥିବେ କାଠରେ ଯେଉଁ ରୂପ ଦିଆଯାଇଛି ସେଇ ଅନୁସାରେ 200 ଆଭବ ହେବେ, ସିନା 200 କମିବେନି। ଜଗନ୍ନାଥଙ୍କ ବାଡ଼ରେ ଆପଣ ମୁଖ୍ୟ, ସେଥିରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ ମାତ୍ର ଦିନ ହାତ ଗଣତି ଦିନ ଭିତରେ ରଥଯାତ୍ରା ଆରମ୍ଭ ହେବ, ସେଥିପାଇଁ ଆପଣଙ୍କ ଉପରେ ସବୁଠାରୁ ଗୋଟେ ବଡ଼ ଦାୟିତ୍ୱ ରହିଛି। ଆ ଭିତରେ ଘରକୁ ଯାଉଛନ୍ତି ନା ନାହିଁ? ନାହିଁ, ଆମକୁ ପ୍ରଶାସନ ତରଫରୁ ସଙ୍ଗରୋଧରେ ରଖାଯାଇଛି। ପ୍ରତ୍ୟେକ କାରିଗରମାନଙ୍କୁ ଆରମ୍ଭ ବିଗତ ବର୍ଷ 2020 ଆମେମାନେ ସମସ୍ତେ ରଥ କାର୍ଯ୍ୟ ଆସିଲେ, ସମସ୍ତଙ୍କର କୋଭିଡ୍ ଟେଷ୍ଟ ହେଉଛି। କୋଭିଡ୍ ଟେଷ୍ଟ ଯେତେବେଳେ ନେଗେଟିଭ ରିପୋର୍ଟ ଆସିଲେ ସେମାନେ ରଥ କାର୍ଯ୍ୟରେ ସାମିଲ ହେଉଛନ୍ତି। ପଜିଟିଭ୍ ଯଦି ଆସୁଛି ସେମାନଙ୍କୁ 10 ସଙ୍ଗରୋଧରେ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି। ପ୍ରଶାସନ ତରଫରୁ ଆମର ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି ନୀଳାଚଳ ଭକ୍ତ ନିବାସରେ, ସେଠି ସେ 10 ରହିଲା ପରେ ସେମାନେ ଆସି ପୁଣି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଚଳିତ ବର୍ଷ ଏଇଟା କରାଯାଇଛି, ବିଗତ ବର୍ଷ ଯାହା ହେଇଥିଲା ସମସ୍ତଙ୍କର ଟେଷ୍ଟ ହେଇଥିଲା କିନ୍ତୁ କାହାର ପଜିଟିଭ୍ ବାହାରି ନଥିଲା। ଜୟ ଜଗନ୍ନାଥ।